ଗ୍ରେଟ୍ ନାରୀକି ଭଲ ପାଉଛନ୍ତି ତାହେଲେ ରାଣୀ ପଣ୍ଡାକୁ ବାହା ହେଇଯାଆନ୍ତୁ, ବହୁତ ବେଟର ହବ। ପଇସା ଦରକାର, ମୋଟା ଦରକାର। କିଛି ପୁଅ ବି ଅଛନ୍ତି ସୁନ୍ଦର ଷ୍ଟାଇଲ ପୁରା ସାଇଜିଆ ଫିଗର ସାଇଜିଆ ମାଲ ଦେଖି ତମକୁ ଜୁହାର। ଅମ୍ୟ ସୁନାଲି କେସ୍ କିଣିକିରି ରାଣୀ ପଣ୍ଡା ତ ଆଗରୁ ଗୋଟେ କହିଥିଲେ, ଆଉ ଏହା ଯିନି ଗୋଟେ ନୂଆ ଭିଡ଼ିଓରେ ଆସି ସାମ୍ନାକେ, ଯେନ୍ତାକି ସାରସ୍ପତ କିଣିକିରି ସେମାନେ କିଛି କହୁଛନ୍, ଆଉ ସେ ଭିଡ଼ିଓରେ କାଣା କହିଛନ୍ ଆପଣମାନେ ଭିଡ଼ିଓ କ୍ଲିପ୍ରେ ଆଗକେ ଦେଖନ୍। ଆଉ ସେ ଯେଉଁ ସାରସ୍ୱତ ଭାଇ, ମୁଁ ଆପଣଙ୍କୁ କହୁଛି, ଆପଣ ଯେଉଁଠି ବି ଥାଆନ୍ତୁ ରାଣୀ ପଣ୍ଡାର ଯଦି ବାଇଟ୍ ଦେଖୁଥିବେ, ଆପଣ ଯଦି ସେଭଳି ଥାର୍ଗ୍ରେଟ୍ ନାରୀକି ଭଲ ପାଉଛନ୍ତି ତାହେଲେ ରାଣୀ ପଣ୍ଡାକୁ ବାହା ହେଇଯାଆନ୍ତୁ, ବହୁତ ସୋନାଲି। ଏ ପୁଅ ପାଇଁ ଯଦି ସେ ପୁଅକୁ ଛାଡ଼ି ଦେଉଛି, ମାନେ ଯାହାକୁ ଅଧିକ ପଇସା ଦେଖିକିରି ଏ ପୁଅକୁ ଛାଡ଼ିଦେଲା, ତାହେଲେ କାଲି ସକାଳେ ବି ହେଇପାରେ ସିଏ ତା'ଠାରୁ ଆଉ ବେଟର ଟଙ୍କା ପାଇଲେ ବୋଧେ ଆକୁ ବି ଛାଡ଼ିଦେବ। ଆଉ ସେ ଯେଉଁ ସାରସ୍ୱତ ଭାଇ, ମୁଁ ଆପଣଙ୍କୁ କହୁଛି, ଆପଣ ଯେଉଁଠି ବି ଥାଆନ୍ତୁ ରାଣୀ ପଣ୍ଡାର ଯଦି ବାଇଟ୍ ଦେଖୁଥିବେ, ଆପଣ ଯଦି ସେଭଳି ଥାର୍ଗ୍ରେଟ୍ ନାରୀକି ଭଲ ପାଉଛନ୍ତି ତାହେଲେ ରାଣୀ ପଣ୍ଡାକୁ ବାହା ହେଇଯାଆନ୍ତୁ, ବହୁତ ବେଟର ହବ। ତା'ଠାରୁ ରାଣୀ ପଣ୍ଡା ବହୁତ ଭଲ ଝିଅ, ବହୁତ ବଢ଼ିଆ ଲାଇଫ୍ ପାର୍ଟନର ପାଇବେ ଆପଣ। କିନ୍ତୁ ଏଭଳି ଥାର୍ଗ୍ରେଟ୍ ଝିଅକୁ ଭଲ ପାଆନ୍ତୁନି କି ବାହା ହେଇକି ତୁମ ଘରକୁ ନିଅନି। ତୁମକୁ ଯଦି ଏମିତି ପରିସ୍ଥିତି ଆସିଥାନ୍ତା, ତୁମେ ବି ଯଦି ସୁଇସାଇଡ୍ କରିଥାନ୍ତା, ତୁମ ମାଆକୁ କେମିତି ଅସର ପଡ଼ିଥାନ୍ତା, ତୁମେ ଥରେ ଚିନ୍ତା କର ଭାଇ। ଆପଣା ସୁନାଟା ଭେଣ୍ଡି ଆମେ କହିବା କାହାକୁ? ଟୋକିର ତ ପ୍ରବଳ ଭୁଲ, ଟୋକିର ପଇସା ଦରକାର, ମୋଟା ଦରକାର। ତାକୁ ଯେଉଁଠି ମୋଟା ମିଳିଲା, ମୋଟାଙ୍କର ପଇସା ମିଳିଲା, ସେ ସେଇଠି ଗଲା। କିଛି ପୁଅ ବି ଅଛନ୍ତି ସୁନ୍ଦର ଷ୍ଟାଇଲ ପୁରା ସାଇଜିଆ ଫିଗର ସାଇଜିଆ ମାଲ ଦେଖି ତାଙ୍କରି ଆଡ଼େ ଫସିବେ, କିନ୍ତୁ ରିଅଲ ଭଲ ପାଇବାକୁ କଦର କରନ୍ତି। ନାକେ ପବ୍ଲିକ ମାନଙ୍କର ପାଖକେ ପହଞ୍ଚାବାରଟା ଆମର ମିଡ଼ିଆର କାମ ହେ, ଆଉ କେନ୍ସି ବି ସାମ୍ବିଧାନିକ ନ୍ୟାୟ ଦେବାର ଆମର କାମ ରହିଛି। ବାକି ଏତିକି ହେ ଯେ କାନୁନ ଯେନ୍ଟା ଅଛି ଆମର ସେଟା ନ୍ୟାୟ ତାହାକେ ମିଳୁ ମୁଇଁ ବି ଚାହୁଁଛେ। ଆଉ ଆପଣମାନଙ୍କର ମତାମତ କାଣା ଅଛି ଏ ବାବଦକେ ନେଇକିରି ଆପଣମାନେ କମେଣ୍ଟରେ କହୁ। ଜୁହାର, ଜୟ ହିନ୍ଦ।